ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ଏହି ସୁବିଧା କେନ୍ଦ୍ର ଏବେ ସମସ୍ତଙ୍କ ପାଇଁ ଯେପରି ଅଲୋଡ଼ା ହୋଇ ରହିଛି। ସ୍ଥାନୀୟ ପ୍ରଶାସନର ଚରମ ଅବହେଳା କାରଣରୁ ଦୀର୍ଘଦିନ ହେବ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ବନ୍ଦ ହୋଇ ଅସାମାଜିକ ବ୍ୟକ୍ତିଙ୍କ ଆଡସ୍ଥଳୀରେ ପରିଣତ ହେଲାଣି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବୁକାବେଡ଼ା ଗାଁ ନିକଟ 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଗତ 2018-19 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ଲୋକାର୍ପିତ ହୋଇଥିଲା। ଏଠାରେ ଯାତ୍ରୀମାନେ ବିଶ୍ରାମ ନେବା, ଶୌଚାଳୟ ବ୍ୟବହାର କରିବା, ପିଇବା ପାଣିର ବ୍ୟବସ୍ଥା ଆଦି ରହିଥିଲା। ଏହାଦ୍ୱାରା 49 ନମ୍ବର ବ୍ୟସ୍ତବହୁଳ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଅନେକ ଯାତ୍ରୀ ଉପକୃତ ହେଉଥିଲେ। ହେଲେ ଆଜକୁ ଏକ ବର୍ଷରୁ ଊର୍ଦ୍ଧ୍ୱ ହେଲା ରକ୍ଷଣାବେକ୍ଷଣ ଅଭାବରୁ ଏହି କେନ୍ଦ୍ରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଯାତ୍ରୀଙ୍କ ପାଇଁ ଥିବା ବିଶ୍ରାମ କକ୍ଷ ଓ ଶୌଚାଳୟରେ ଥିବା ସମସ୍ତ ଆବଶ୍ୟକ ଉପକରଣ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ବେଳେ ବିଦ୍ୟୁତ ଉପକରଣ ଗୁଡ଼ିକ ଆଉ ନାହିଁ। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଠପ ହୋଇପଡ଼ିଛି। କେନ୍ଦ୍ରରେ ନିଯୁକ୍ତ କର୍ମଚାରୀ କିମ୍ବା ରାତ୍ର ଜଗୁଆଳି ନଥିବାରୁ ଏଠାରେ ଲାଗିଥିବା ଲକ୍ଷାଧିକ ଟଙ୍କାର ବିଭିନ୍ନ ମୂଲ୍ୟବାନ ଗୃହ ଉପକରଣ ଗୁଡ଼ିକ ଚୋରି ହୋଇଗଲାଣି। ଦୀର୍ଘ ସମୟ ହେଲା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଅସାମାଜିକ ତତ୍ତ୍ୱଙ୍କ ଆଳାସ୍ଥଳୀରେ ପରିଣତ ହୋଇଗଲାଣି। ରାତ୍ର ସମୟରେ ଏଠାରେ ନାନା ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ମଧ୍ୟ ସର୍ବତ୍ର ଚର୍ଚ୍ଚା ହେଉଛି। ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ଆଉ ବ୍ୟବହାର ଉପଯୋଗୀ ନଥିବାରୁ ଏଠାକୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ସବୁକିଛି ଜାଣିଶୁଣି ଏହାର ପୁନରୁଦ୍ଧାର ଦିଗରେ ଆବଶ୍ୟକ ପଦକ୍ଷେପ ନେଉନାହାନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଦୁରାବସ୍ଥା ଦେଖିଲେ ପ୍ରଶାସନ ସରକାରୀ ସମ୍ପତ୍ତିର ପୁନରୁଦ୍ଧାର ଦିଗରେ କେତେ ଯତ୍ନବାନ, ତାହା ସ୍ପଷ୍ଟ ଅନୁମେୟ ହୋଇଛି।